ରାମେଶ୍ୱର ମୁର୍ମୁ ଓ ପୋଲିସ ଅଫିସର ରୂପା ତିର୍କୀଙ୍କର ସିବିଆଇ ଯାଞ୍ଚ କରାଯାଉ। ସାନ୍ତାଳୀ ଭାଷା ବିଜେତା ସଲଖାନ ମୁର୍ମୁ ଜିନ୍ଦାବାଦ। 2021 ଜନଗଣନାରେ ସେନାଧରମ କଲମ୍ପର ଲାଗୁ କରାଯାଉ। 2021 ଜନଗଣନାରେ ସେନାଧରମ କଲମ୍ପର ଲାଗୁ କରାଯାଉ। ଆମର ଦାବି ଆଦିବାସୀ ମାନଙ୍କର ପ୍ରାକୃତିକ ପୂଜା ସାନା ଧର୍ମ କର 2021 ଜନଗଣନା ପୂର୍ବରୁ ଲାଗୁ କରା। ଆଦିବାସୀ ମାନଙ୍କର ପ୍ରାକୃତିକ ପୂଜା ସାନା ଧର୍ମ କର 2021 ଜନଗଣନା ପୂର୍ବରୁ ଲାଗୁ କରା। କେନ୍ଦ୍ର ସରକାର ଆଦିବାସୀ ମାନଙ୍କର ପ୍ରାକୃତିକ ପୂଜା ସ୍ଥାନ ଧର୍ମ କର ଲାଗୁ କର। ଆଦିବାସୀ ମାନଙ୍କର ପ୍ରାକୃତିକ ପୂଜା ସ୍ଥାନ ଧର୍ମ କର ଲାଗୁ କର। ଆଦିବାସୀ ମାନଙ୍କର ବିକାଶ ନାମରେ ବିସ୍ଥାପନ ପଳାୟନ ବନ୍ଦ କରାଯାଉ। କାରଖାନା ଡ୍ୟାମ ବିକାଶ ନାମରେ ଆଦିବାସୀ ମାନଙ୍କୁ ବିସ୍ଥାପନ ପଳାୟନ ବନ୍ଦ କରାଯାଉ। ଡ୍ୟାମ ବିକାଶ ନାମରେ ଆଦିବାସୀ ମାନଙ୍କୁ ବିସ୍ଥାପନ ପଳାୟନ ବନ୍ଦ କରାଯାଉ। ବିକାଶ ନାମରେ ଆଦିବାସୀ ମାନଙ୍କୁ ବିନାଶ ପ୍ରକ୍ରିୟା ବନ୍ଦ କରାଯାଉ। ସାରନାକଡ଼ ନେଇ ମିଳେଗା ତକ ଆନ୍ଦୋଳନ ଜାରି ରହେଗା। ସାରନାକଡ଼ ନେଇ ମିଳେଗା ତକ ଆନ୍ଦୋଳନ ଜାରି ରହେଗା। ବିକାଶ ନାମରେ ଆଦିବାସୀ ମାନଙ୍କୁ ବିସ୍ଥାପନ ପଳାୟନ ବନ୍ଦ କରାଯାଉ। ବିକାଶ ନାମରେ ଆଦିବାସୀ ମାନଙ୍କୁ ବିସ୍ଥାପନ ପଳାୟନ ବନ୍ଦ କରାଯାଉ। ଆଦିବାସୀ ମାନଙ୍କର ପ୍ରାକୃତିକ ପୂଜା ଜନଗଣନା ପୂର୍ବରୁ ସାନାକଡ଼ ଲାଗୁ କରା। ଆଦିବାସୀ ମାନଙ୍କର ପ୍ରାକୃତିକ ପୂଜା ସାନା ଧର୍ମ କର ଲାଗୁ କରା। ଆଦିବାସୀ ମାନଙ୍କର ପ୍ରାକୃତିକ ପୂଜା ସାନା ଧର୍ମ କର ଲାଗୁ କରା। ସାନ୍ତାଳୀ ଭାଷା ବିଜୟ ପୂର୍ବ ସାଂସଦ ସଲଖାନ ମୁର୍ମୁ ଜିନ୍ଦାବାଦ। ସାନ୍ତାଳୀ ଭାଷା ବିଜୟ ପୂର୍ବ ସାଂସଦ ସଲଖାନ ମୁର୍ମୁ ଜିନ୍ଦାବାଦ। ଆଦିବାସୀ ସଂଖ୍ୟା ଅଭିଯାନ ଜିନ୍ଦାବାଦ। ଆଦିବାସୀ ସଂଖ୍ୟା ଅଭିଯାନ ଜିନ୍ଦାବାଦ। ଆଦିବାସୀ ସଂଖ୍ୟା ଅଭିଯାନ ଜିନ୍ଦାବାଦ। ଆଦିବାସୀ ମାନଙ୍କର ପ୍ରାକୃତିକ ପୂଜା ସାନା ଧର୍ମ କର ଆମର ଦାବେ। ଆଦିବାସୀ ମାନଙ୍କର ପ୍ରାକୃତିକ ପୂଜା ସାନା କର ଆମର ଦାବେ। ଆଦିବାସୀ ମାନଙ୍କର ପ୍ରାକୃତିକ ସାନା ଧର୍ମ କର ଲାଗୁ କର। ଆଦିବାସୀ ମାନଙ୍କର ଝାଡ଼ଖଣ୍ଡ ରାଜ୍ୟର ସାନ୍ତାଳୀ ଭାଷାକୁ ପ୍ରଥମ ରାଜଭାଷା ଆମର ଦାବେ। ଆଦିବାସୀ ମାନଙ୍କର ସାନ୍ତାଳୀ ଭାଷା ଝାଡ଼ଖଣ୍ଡ ରାଜ୍ୟର ପ୍ରଥମ ରାଜଭାଷା ଆମର ଦାବେ। ଆଦିବାସୀ ମାନଙ୍କର ସାନ୍ତାଳୀ ଭାଷା ଝାଡ଼ଖଣ୍ଡର ପ୍ରଥମ ରାଜଭାଷା ଆମର ଦାବେ। ବିକାଶ ନାମରେ ଆଦିବାସୀ ମାନଙ୍କୁ ବିସ୍ଥାପନ ପ୍ରୟାନ ବନ୍ଦ କରାଯାଉ। ବିକାଶ ନାମରେ ଆଦିବାସୀ ମାନଙ୍କୁ ବିସ୍ଥାପନ ପ୍ରୟାନ ବନ୍ଦ କରାଯାଉ। କାରଖାନା ଡ୍ୟାମ ବିକାଶ ନାମରେ ଆଦିବାସୀ ମାନଙ୍କୁ ବିସ୍ଥାପନ ପ୍ରୟାନ ବନ୍ଦ କରାଯାଉ। ଆଦିବାସୀ ସଂଘର ଅଭିଯାନ ଜିନ୍ଦାବାଦ। ଆଦିବାସୀ ସଂଘର ଅଭିଯାନ ଜିନ୍ଦାବାଦ। କେନ୍ଦ୍ର ସରକାର ସାନା ଧର୍ମ କର ଲାଗୁ କର। ସାନା
ಸರಾದರ ಮಕ್ಕಳು ಲಾಗು ಕರೋ ಲಾಗು ಕರೋ ಲಾಗು ಕರೋ ಅಜ್ಬಲ್ ಸಿಂಗ್ ಅಭಿಜಾನ್ ಜಿಂದಾಬಾದ್ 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 ಅಜ್ಬಲ್ ಸಿಂಗ್ ಅಭಿಜಾನ್ ಜಿಂದಾಬಾದ್ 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 ಅಜ್ಬಲ್ ಸಿಂಗ್ ಅಭಿಜಾನ್ ಜಿಂದಾಬಾದ್ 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 ಸಂತಾಳಿ ಭಾಷಾ ವಿಜಯ ಪೂರ್ವ ಸಾಂಸದ ಸಲ್ಖಾನ್ ಮುರ್ಮು ಜಿಂದಾಬಾದ್ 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 ಅಜ್ಬಲ್ ಸಿಂಗ್ ಅಭಿಜಾನ್ ಜಿಂದಾಬಾದ್ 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 ಅಜ್ಬಲ್ ಸಿಂಗ್ ಅಭಿಜಾನ್ ಜಿಂದಾಬಾದ್ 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 ಸಂತಾಳಿ ಭಾಷಾ ವಿಜಯ ಪೂರ್ವ ಸಾಂಸದ ಸಲ್ಖಾನ್ ಮುರ್ಮು ಜಿಂದಾಬಾದ್ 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 ಸಂತಾಳಿ ಭಾಷಾ ವಿಜಯ ಪೂರ್ವ ಸಾಂಸದ ಸಲ್ಖಾನ್ ಮುರ್ಮು ಜಿಂದಾಬಾದ್ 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 ಒಣ ಹಸತ್ರಕ ಒಣ ಸತ್ರಕ ಸಂತಾಳಿ ಭಾಷಾ ವಿಜಯ ಪೂರ್ವ ಸಾಂಸದ ಸಲ್ಖಾನ್ ಮುರ್ಮು ಜಿಂದಾಬಾದ್ ಸಂತಾಳಿ ಭಾಷಾ ವಿಜಯ ಪೂರ್ವ ಸಾಂಸದ ಸಲ್ಖಾನ್ ಮುರ್ಮು ಜಿಂದಾಬಾದ್ ಆದಿವಾಸಿ ಮಾನಕ ಪ್ರಾಕೃತಿಕ ಪೂಜಾ ಸರ್ನಾಥ ಮಕ್ಕಳು 2000 ಜನಗಣನಾ ಪೂರ್ವರು ಲಾಗು ಕರ ಆದಿವಾಸಿ ಮಾನಕ ಪ್ರಾಕೃತಿಕ ಪೂಜಾ ಸರ್ನಾಥ ಮಕ್ಕಳು ಲಾಗು ಕರ ବିକାଶ ନାମରେ ଆଦିବାସୀ ମାନଙ୍କୁ ବିସ୍ଥାପନ ପ୍ରୟାନ ବନ୍ଦ କରାଯାଉ ବିକାଶ ନାମରେ ଆଦିବାସୀ ମାନଙ୍କୁ ବିସ୍ଥାପନ ପ୍ରୟାନ ବନ୍ଦ କରାଯାଉ ଝାଡଖଣ୍ଡ ରାଜ୍ୟରେ ସାନ୍ତାଳୀ ଭାଷାକୁ ପ୍ରଥମ ରାଜ୍ୟ ଭାଷା ମାନ୍ୟତା ଆମର ଦାବି ଝାଡଖଣ୍ଡ ରାଜ୍ୟରେ ସାନ୍ତାଳୀ ଭାଷାକୁ ପ୍ରଥମ ରାଜଭାଷା ଆମର ଦାବି ହେମନ୍ତ ସୋରେନ ମୁର୍ଦ୍ଦାବାଦ ହେମନ୍ତ ସୋରେନ ମୁର୍ଦ୍ଦାବାଦ ହେମନ୍ତ ସୋରେନ ମୁର୍ଦ୍ଦାବାଦ ଅଲ୍ ଇଣ୍ଡିଆ ଜେମେ ମୁର୍ଦ୍ଦାବାଦ ଅଲ୍ ଇଣ୍ଡିଆ ଜେମେ ମୁର୍ଦ୍ଦାବାଦ ଝାଡଖଣ୍ଡ ରାଜ୍ୟରେ ପ୍ରଥମ ସାନ୍ତାଳ ରାଜଭାଷା ଆମର ଦାବି ହେମନ୍ତ ସରକାର ଝାଡଖଣ୍ଡ ରାଜ୍ୟର ସାନ୍ତାଳୀ ଭାଷାକୁ ପ୍ରଥମ ରାଜଭାଷା ଆମର ଦାବି ସନ୍ତାଳୀ ଭାଷାକୁ ପ୍ରଥମ ରାଜଭାଷା ଝାଡଖଣ୍ଡ ମେଁ ବନାନା ହୋଗା ଆରେ ଝାଡଖଣ୍ଡ ରାଜ୍ୟ ମେଁ ସନ୍ତାଳୀକୁ ପ୍ରଥମ ରାଜଭାଷା ମାନ୍ୟତା ଦେନା ହୋଗା କେନ୍ଦ୍ର ସରକାର ହସ ମେ ଆଓ ସୁମିତ୍ରା ମୁର୍ମୁ ଜିନ୍ଦାବାଦ ଆଦିବାସୀ ସଂଗେ ଅଭିଯାନ ଜିନ୍ଦାବାଦ ଇଁ ନାରାୟଣ ମୁର୍ମୁ ଆଦିବାସୀ ସେଙ୍ଗେଲ ଅଭିଯାନ ବାରିପଦା ଜନାଲ ସଭାପତି ଓଡ଼ିଶା କେନଇ ତେହେଁ ଆଲେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ସାରସକୁଣା ବ୍ଲକରେ ତେହେଁ ଉନି ଝାଡ଼ଖଣ୍ଡ ସରକାର ହେମନ୍ତ ସୋରେନ ତେହେଁ କୁଶ ପୁତୁର ନଡ଼େଲେ ରାପା ଫୁଟୁର କିଆ ଆର୍ ନୂଆ ଆନ୍ଦୋଳନ ଦ ତେହେଁ ପର୍ସି ଜିତକରିଆ ଦିଶମ ଗମକେ ସାଲଖାନ ମୁର୍ମୁ ତିକିନା ଆୟୁର୍ତେ ଭାରତ ରେନା ମଡ଼େ ଗୋଟାଙ୍ଗ ରାଜରେ ତେହେଁ ନୂଆ କୁଶ ପୁତୁର ରାପା ଫୁଟୁର ଚାଲ ମାନେ କାମିହରା ଚାଲାଗ କାନା ନୂଆ ରେନା କାରଣ ଦ ହୁଇଉକ କାନା ଯେ ଝାଡ଼ଖଣ୍ଡ ସାଲ ବେନାଓ କତେ ଝାଡ଼ଖଣ୍ଡ ରାଜ୍ୟ ବେନାଓ କତେ 20 ହୁଇନା ମେନଖାନ ଅନା 20 ଭିତରେ ରହ ଅଡ଼େ ଆଦିବାସୀ କୁ ବିକାଶ ବାଂ ହୁଇ କତେ ବିନାଶ କେ ହୁଇଉକ କାନା ବିକାଶ ଭିତରେ ବିସ୍ଥାପନ ପଳାୟନ କେ ହୁଇଉକ କାନା ଅନା ଲେକତେ ତେହେଁ ନୂଆ ରାପା କତେ ନିତ ଆଲେ ସାରସକୁଣା ବିଡ଼ିଓ ମାର୍ଫତ ଥିଲା ନିତ ଆଲେ ରାଷ୍ଟ୍ରପତି ସାତ ଦଫା ଦାବି ତେହେଁଲେ ଚାଲ ଲାଗି ଅନା ସାତ ଦଫା ଦାବି କ ମୁଦରେ ଦ ହୁଇଉକ କାନା 2021 ଜନଗଣନାରେ ଆଦିବାସୀ କୁ ଯାହା ଜାହାରଗଡ଼ରେ ବଙ୍ଗା ବୁରୁ ହଳ କୁ ସାନ୍ନା ଧରମ କର ଏମ କାତେ ନୁକୁ ଆଦିବାସୀ କୁ ସମ୍ମାନ କମା ଦୋସର ହୁଇଉକ କାନା ସାନ୍ତାଳୀ ପର୍ସି 18 ହୁଇନା ରାଷ୍ଟ୍ରୀୟ ସମ୍ମାନ ନାମ କାଆ ନିତ ଝାଡ଼ଖଣ୍ଡ ପଣତରେ ରାଜଭାଷା ବାଂ ହୁଇଉକ କାନା ନୂଆ ଅଡ଼ି ଲୋକ ହୁଇଉକ ମା ରାଜଭାଷା ସିଏନ୍ଟି ଏସ୍ପିଟି କାନୁନ ତାହା ଯାହା ରାପୁଦୋଗ କାନା ଆର୍ ହେମନ୍ତ ସୋରେନ ରାପୁଦ କାତେ ନୂଆ ଯାହା ଲେଡ଼ପୁଲ କାନୁନ ବେନାଏଆ ନୂଆ କାନୁନ ତେହିଁ ରକ୍ଷା ମା ଅନକାଗେ ତେହିଁ ପୁନିଆରେ ଆଦିବାସୀ ତେହେଁ ଯାହା ବିସ୍ଥାପନ ପଳାୟନ ହୁଇଉକ କାନା ନୂଆ ବିସ୍ଥାପନ ପଳାୟନ ମାନବ ତସ୍କରୀ ତେହିଁ ବନ୍ଦୋଗ ମା ଝାଡ଼ଖଣ୍ଡ ଡୋମିସାଇଲ ନୀତି ନ୍ୟାୟପୂର୍ଣ୍ଣ ଆରକ୍ଷଣ ନିୟୋଜିତ ନୀତି କତେ ହିଁ ଆଡ଼ି ଚେହେରା ଗଠନୋଗ ମା ଆର୍ ବୀର ସହିଦ ସିଦ ମୁର୍ମୁ ବିରସା ମୁଣ୍ଡା ନିତୁମତେ ବାରିଆ ଟ୍ରଷ୍ଟ ହୁଇଉକ ମା ଆର୍ ସିଦ ମୁର୍ମୁ ବଂଶ ରାମେଶ୍ୱର ମୁର୍ମୁ ଆର୍ ପୋଲିସ ଅଫିସର ରୂପା ତିର୍କି କୁହା ଯାହା ସନ୍ଦେହଯୁକ୍ତ ମୃତ୍ୟୁରେ ତେହେଁ ଅନା ସିବିଆଇ ଯାଞ୍ଚ ହୁଇଉକ ମା ନୂଆ ସାତ ଦଫା ଦାବି ନିତ ଆଲେ ଭିଡ଼ିଓ ମାର୍ଫତେ ଭାରତ ରିଣୀ ରାଷ୍ଟ୍ରପତି ତେହେଁ ନୂଆ ଦାବି ସାକାମ ଚାଲାଇ ଲାଗି ଆର୍ ନୂଆ ଆନ୍ଦୋଳନ ସେ ନୂଆ ଦାବି ତିନରେ ବାଇ ପେରେଜ ପୂରଣ ଅନ୍ମୂଳ ଆଦିବାସୀ ସେଙ୍ଗେଲ ଅଭିଯାନ ଆନ୍ଦୋଳନ କାଲେ ତାହେନା ଜୁହାର।